ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଫୁଲନଖରା ସମେତ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। 10ଟି ବ୍ୟାଙ୍କର ପାସ୍ବୁକ୍ ଏବଂ ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଖବର ରହିଛି? ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ମୋଟୁରୁ ପୁଲନଖରାକୁ ଆସୁଥିଲେ, ସେହି ସମୟରେ ଖୋର୍ଦ୍ଧା ନିକଟରେ ତାଙ୍କୁ ଭିଜିଲାନ୍ସ ତାକୁ ଅଟକେଇଥିଲା ଏବଂ ତାଙ୍କ ଗାଡ଼ିରୁ ପାଖାପାଖି 2,80,000 ଟଙ୍କା ଜବତ କରାଯାଇଥିଲା। ତାପରେ ତାଙ୍କର ଯେଉଁ ପୁଲନଖରା ସ୍ଥିତ ବାସଭବନ ଅଛି ଏବଂ କଟକ ବାସଭବନ, ତା ସହିତ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ଉ କରିଥିଲା। ଯାହା ସୂଚନା ମିଳୁଛି ଯେ 2,80,000 ଟଙ୍କା କେଉଁଠୁ ଆଣିଲେ, କେଉଁଥିପାଇଁ ସେ ଆଣିଥିଲେ, କାହାଠୁ ନେଇଥିଲେ, ସେ ନେଇ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତକାଲିଠୁ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ମୁଁ ଭିଜିଲାନ୍ସ ଅଫିସରେ ଅଛି, ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଭିଜିଲାନ୍ସ କାର୍ଯ୍ୟାଳୟରେ ବର୍ତ୍ତମାନ ଥାନା ଆଇଆଇସି ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ବଡ଼ କଥା ହେଉଛି କେଉଁ କାରଣରୁ ସେ 2,80,000 ଟଙ୍କା ଆଣିଥିଲେ, କାହାଠୁ ଆଣିଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା ମୋଟୁ ଥାନା ଆଇଆଇସି କୌଣସି ପ୍ରତିକ୍ରିୟା ମଧ୍ୟ ସେ ରଖିନାହାନ୍ତି। ଯେତେବେଳେ ତାଙ୍କୁ ଗଣମାଧ୍ୟମରେ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, ସେ କିଛି ଉତ୍ତର ଦେଇନଥିଲେ। ଏବଂ ଯାହା ଖବର ମିଳୁଛି ଯେ ଭିଜିଲାନ୍ସ ମଧ୍ୟ ଯେତେବେଳେ ତାଙ୍କୁ ପଚରାପଚରି କରିଥିଲା, ସେହି ସମୟରେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ଖବର ଆସୁଛି ଏବଂ ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ଏସ୍ପି ଯେତେବେଳେ ପ୍ରତିକ୍ରିୟା ରଖିବେ, ସେହି ସମୟରେ ସ୍ପଷ୍ଟ ହେବ ଯେ କେଉଁ ତାଙ୍କ ବିରୋଧରେ କ'ଣ କ'ଣ ଦଫା ଲାଗିଛି ଏବଂ ସେ ଏତେ ଟଙ୍କା ସହିତ ତାଙ୍କର ଯେଉଁ ବ୍ୟାଙ୍କ ପାସ୍ବୁକ୍ ଏବଂ ଜମିଜମା କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି ବୋଲି କୁହାଯାଉଛି, ସେଗୁଡ଼ିକରେ କେତେ କେତେ ଟଙ୍କା ବାଲାନ୍ସ ଥିଲା ଏବଂ ପୁରା ଆକ୍ଚୁଆଲି ଯେଉଁ ଘଟଣା କ'ଣ ଥିଲା, କେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା କେବଳ ସୂଚନା ମିଳିପାରିଛି କି, ସେ ନେଇ କୌଣସି ସୂଚନା ହସ୍ତଗତ ହୋଇଛି କି? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି ସୂଚନା ଆସିନାହିଁ, କେବଳ ତାଙ୍କୁ କାଲିଠୁ ଅଟକ ରଖାଯାଇଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ବୋଲି ଖବର ଆସୁଛି ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇପାରେ। କିନ୍ତୁ ପୁରା ଯେତେବେଳେ 2,80,000 ଟଙ୍କା ତାଙ୍କୁ ଠାରୁ ଜବତ କରାଯାଇଥିଲା, ସେ କୌଣସି ସନ୍ତୋଷଜନକ ଉତ୍ତର ଭିଜିଲାନ୍ସକୁ ଦେଇପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଭିଜିଲାନ୍ସ ଅଟକ ରଖିବା ସହିତ ତାଙ୍କର ବିଭିନ୍ନ ଘର, ଯେଉଁଠି ସରକାରୀ ବାସଭବନ ଅଛି, ଫୁଲନଖରାରେ ଯେଉଁ ଘର ଅଛି ଏବଂ କଟକରେ ମଧ୍ୟ ଯେଉଁ ଘର ଅଛି, ସେଠି ଚଢ଼ଉ କରିଥିଲା। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ସମସ୍ତ ସୂଚନା ପାଇଁ।